ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆପଣ ଯେଉଁଠି ଦେଖୁଛନ୍ତି ଏ ଯେଉଁ ଡକ୍ଟର ଜଣେ ଆକ୍ଚୁଆଲି ଚେନ୍ନାଇରେ ତାଙ୍କର ମୃତ୍ୟୁ ହୋଇଛି। କାହିଁକି ନା କରୋନା ପେସେଣ୍ଟକୁ ବହୁତ କରୋନା ରୋଗୀଙ୍କୁ ହଜାର ହଜାର ଶହ ଶହ ଲୋକଙ୍କୁ ଭଲ କରି ଶେଷରେ ତାଙ୍କ ନିଜ ଜୀବନ ଯାଇଛି। ବଟ୍ କଲାପରେ ପାଖର ଯେଉଁ ପଡ଼ୋଶୀ ଅଛନ୍ତି, ତାଙ୍କର ଯେଉଁ ଏରିଆ ଲୋକ, ତାଙ୍କ ସହିତ କିମ୍ବା ତାଙ୍କ ଘରବାଲା ସହିତ ଯେମିତି ଭାବରେ ଦୁର୍ବ୍ୟବହାର କରିଛନ୍ତି, ଯିଏ ବି ହେଲେ ଆପଣଙ୍କ ଆଖିରୁ ନିଦ ହଜିଯିବ। ଆକ୍ଚୁଆଲି ସେ ମରିଗଲା ପରେ ତାଙ୍କୁ କହିଛନ୍ତି କି ତାଙ୍କ ଏରିଆରେ ତାଙ୍କୁ ପୋଡ଼ା ଯାଇପାରିବନି କି ପୋତା ଯାଇପାରିବନି, ତାଙ୍କ ଫ୍ୟାମିଲିକୁ ଟୋଟାଲି ଅଲଗା ରଖାହେବ। ତ ସେ ଯେଉଁ ତାଙ୍କ ଶବକୁ ବିଲକୁଲ ସେ ଏରିଆକୁ ଆସିବାକୁ ଦେବା ଦିଆହେବ ନାହିଁ। ଦେଖନ୍ତୁ, ଯଦି ଆମେ ସୁରକ୍ଷାକର୍ମୀ କଥା ମୁଁ ଏଇ ଭିଡ଼ିଓରେ କହୁଛି, ମୁଁ ଏଠି ଡକ୍ଟରଙ୍କ କଥା କହୁଛି, କାରଣ ଏ ଯେଉଁ କରୋନା ପାଇଁ ଆକ୍ଚୁଆଲି ଆମେ ସବୁ ଘରେ ଆରାମସେ ରହିଥିଲା ବେଳେ ଯେଉଁ ଡକ୍ଟର ଅଛନ୍ତି, ତ ସେମାନେ ଦିନକୁ ଅଧିକା ଡ୍ୟୁଟି କରି ଦିନ ରାତି ଆମ ପଛରେ ଲାଗୁଛନ୍ତି, କାରଣ ଆମେ କେମିତି ଭଲସେ ବଞ୍ଚିପାରିବୁ। ସରକାର ସେଥିପାଇଁ ତାଙ୍କୁ ଦାୟିତ୍ୱ ଦେଇଛି ଆଉ ସେ ବି ତାଙ୍କ ଦାୟିତ୍ୱ ନିଭାଉଛନ୍ତି। ବଟ୍ ତା ପ୍ରତିବଦଳରେ ଆମେ ତାଙ୍କୁ ଭଲ ପାଇବା ଦେବା ବଦଳରେ ଏମିତି ଭାବରେ ତାଙ୍କୁ ନିର୍ଯାତନା କିମ୍ବା ମଲା ପରେ ବି ତାଙ୍କୁ ସହାନୁଭୂତି ଦିଆଯାଉନାହିଁ। କିଛିଦିନ ପୂର୍ବରୁ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ଯେଉଁ ସ୍ୱାସ୍ଥ୍ୟକର୍ମୀ ହୋଇଗଲେ, ପୋଲିସ ହୋଇଗଲେ, ବାକି କିଏ ଯିଏ ଏସେନ୍ସିଆଲ ସର୍ଭିସ୍ ଯୋଗାଉଛି ଭାରତରେ, କି ସେମାନଙ୍କୁ ଥାଳି ବଜେଇକି, ମହମବତୀ ଜଳେଇକି, ବିଭିନ୍ନ ପ୍ରକାର ଅଲଗା ୱେରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ନିଶ୍ଚିତ ଆମେ ସେ ଜିନିଷ କରିଥିଲେ। ବଟ୍ ଗୋଟିଏ ଦିନ ସେଇ ଟାଇମ୍ରେ ପାଞ୍ଚ ମିନିଟ୍ ଦଶ ମିନିଟ୍ କରିଦେଲେ ସମ୍ଭବ ନୁହଁ ସବୁ ଜିନିଷ। ତାଙ୍କୁ ଯେତିକି ସହାନୁଭୂତି ଦରକାର ସେ ଜିନିଷ ଦେବା ଦରକାର। ବଟ୍ ସହାନୁଭୂତି ବଦଳରେ ଆମେ କ'ଣ କରୁଛୁ ନା, ଏଇଭଳିଆ ତାଙ୍କ ଗାଡ଼ି ଯେଉଁ ହେଲ୍ଥ ୱାର୍କର ଯିଏ ଗାଁକୁ ଯାଉଛନ୍ତି ଟେଷ୍ଟ କରିବା ପାଇଁ, ତ ତାଙ୍କ ଗାଡ଼ିକି ଏଇଭଳିଆ ଭାବରେ ଆଟାକ୍ କରାଯାଉଛି, ତାଙ୍କୁ ମରାଯାଉଛି, ଜବରଦସ୍ତ ପିଟାଯାଉଛି, କିମ୍ବା ତାଙ୍କ ସିଏ ଯେଉଁ ଏରିଆରେ ରହୁଛନ୍ତି ତାଙ୍କୁ ଲୋକ ଆଇସୋଲେସନ୍ କରିଦେଉଛନ୍ତି, ଅଲଗା କରିଦେଉଛନ୍ତି। ତୁମେ ବହୁତ ଲୋକଙ୍କ ସହିତ ମିଶୁଛ, ବହୁତ ରୋଗୀଙ୍କ ସହିତ ମିଶୁଛ, ତେଣୁ ତୁମେ ଆମ ଏରିଆକୁ ଆସିବ ନାହିଁ। ଯଦି ଆସୁଛନ୍ତି ବହୁତ ରେଷ୍ଟ୍ରିକ୍ସନ୍ରେ ଆସୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କୁ ସହିବାକୁ ପଡ଼ୁଛି, ପ୍ଲସ୍ ତାଙ୍କ ଫ୍ୟାମିଲି ମେମ୍ବରକୁ ବି ପୁରା ଗୋଟେ ପ୍ରକାର ଆମେ ଅଲଗା ଏକଘରିଆ ଯେଉଁ ପ୍ରକାର କଥା କୁହାଯାଏ ସେ ପ୍ରକାର ତାଙ୍କ ସହିତ କରାଯାଉଛି। ସମାଧାନ କ'ଣ ଆର ଡେଫିନେଟଲି ମୁଁ ଦୁଇ ତିନିଟା ସଲ୍ୟୁସନ୍ କହିବି। ତ ଚେଷ୍ଟା କରିବା ଭାରତୀୟ ନାଗରିକ ହିସାବରେ ମୋତେ ତ ବହୁତ ପର୍ସନାଲି ଖରାପ ଲାଗୁଛି, ଡିସାପଏଣ୍ଟେଡ଼। ତ ଆପଣମାନେ ନିଶ୍ଚିତ ଏଇ ଜିନିଷ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଲୋକଙ୍କ ମନରେ ସବୁଠୁ ବଡ଼ ଡର ରହିଛି ସାମାଜିକ ବାସନ୍ଦ। ଯଦି ଆମ ଘରୁ କେହି କରୋନା ରୋଗୀ ବାହାରିଗଲେ ତ ଲୋକ ଆମକୁ ମେ ବି ଖରାପ ନଜରରେ ଦେଖିବେ, ତେଣୁ ସେଇଥିପାଇଁ ଡକ୍ଟର ଯିଏ ବି ଆସୁଛି ଟେଷ୍ଟ କରିବା ପାଇଁ, କାରଣ କ'ଣ ନା, ଯିଏ ବି ମନେକର କରୋନା ରୋଗୀ ଗୋଟେ ବାହାରୁଛି, ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ କିମ୍ବା ସିଏ ଯାହା ସହିତ ସଂସ୍ପର୍ଶରେ ଆସିଥିବେ କିମ୍ବା ସିଏ ଯେଉଁ ଏରିଆରେ ଆସୁଥିବେ, ସେଇ ଏରିଆ ଲୋକଙ୍କୁ ଡକ୍ଟର ଚେଷ୍ଟା କରୁଛି ଟେଷ୍ଟ କରିବା ପାଇଁ କି ତାଙ୍କର ପଜିଟିଭ୍ ନେଗେଟିଭ୍। ବଟ୍ ସେଇଠି ଲୋକ ତାଙ୍କୁ ଦେଉନାହାନ୍ତି ଟେଷ୍ଟ କରିବା ପାଇଁ, ଡକ୍ଟର ଉପରକୁ ଢେଲା ପଥର ମାରୁଛନ୍ତି, ପୋଲିସ ବାଲାଙ୍କୁ ମାରୁଛନ୍ତି, ପିଟୁଛନ୍ତି। ବଟ୍ ବିଲକୁଲ ସେ ନିଜେ ଜାଣିବାକୁ ଚାହୁଁନାହାନ୍ତି, ଏଇଟା ତାଙ୍କ ନିଜ ଜୀବନ ସହିତ ଖେଳୁଛନ୍ତି, ଡକ୍ଟରଙ୍କ ସହିତ ଖେଳୁନାହାନ୍ତି। ସେକେଣ୍ଡ କଥା, ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏ ଭିଡ଼ିଓରେ ବି କହିଛି ଦୁଇ ଚାରି ଥର, ଲୋକେ ଜାଣିଛନ୍ତି କରୋନା ହେଲେ ନିଶ୍ଚିତ ମରିବାଟା ଥୟ, ବିଲକୁଲ ଏଇଟା ଭୁଲ ପ୍ରମାଣିତ ହୋଇଛି ପୁରା ବିଶ୍ୱରେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଅଛି ସିଏ ଅଲରେଡ଼ି ପ୍ରମାଣ କରାଇସାରିଛି, ଆମ ଭାରତରେ ଏପର୍ଯ୍ୟନ୍ତ ଯାହା ବି କରୋନା ରୋଗୀ ମରିଛନ୍ତି, ଶହେ ଜଣ ଭିତରେ ମ୍ୟାକ୍ସିମମ୍ ତିନି ଜଣ ମରୁଛନ୍ତି ଯାହାର ରୋଗ ଥିବ, ଡାଇବେଟିସ୍ ଥିବ, ବିପି ଥିବ, ହାର୍ଟ ରୋଗ ଥିବ, କିମ୍ବା ବହୁତ ଏଜେଡ୍ ଥିବ, ସେଇମାନେ ମରୁଛନ୍ତି। ବାକି ଲୋକ ଏମାନେ ଭଲ ହୋଇଯାଉଛନ୍ତି, ପ୍ରମାଣ ଅଛି, ନିଶ୍ଚିତ ହେଉଛନ୍ତି। ବଟ୍ ଲୋକମାନେ ଭାବି ଦେଉଛନ୍ତି କରୋନା ହେଲା ମାନେ ଆମେ ନିଶ୍ଚିତ ମରିବୁ, ତେଣୁ ଡାକ୍ତର ଆସୁ, ପୋଲିସ ଆସୁ, ଯିଏ ଆସୁ, ଆମେ ଆମ ଘରକୁ ପଶେଇ ତ ଦେବୁ ନାହିଁ, କିମ୍ବା ଯେଉଁ ପ୍ରକାର ଗୋଟେ ଡର ଅଛି ଲୋକ ଏକଘରିଆ କରିଦେବେ, ଆମକୁ ଗୋଟେ ଅଲଗା ନଜରରେ ଦେଖିବେ କରୋନା ରୋଗ ହୋଇଛି, ତ ବିଲକୁଲ ସେଇ କଥା ନୁହେଁ। କାହିଁକିନା HIV AIDS ଯେତେବେଳେ ଆସିଥିଲା ସେମିତି ବି ପ୍ରୋବ୍ଲେମ୍ ହୋଇଥିଲା ଲୋକଙ୍କ ସହିତ, କି ଲୋକମାନେ ଜାଣିବାକୁ ଚାହୁଁନଥିଲେ କି HIV ହେଲେ କେବେ ମରିଯିବନି, ତାକୁ ଟ୍ରିଟମେଣ୍ଟ ହେଲେ ସବୁ ଜିନିଷର ସଲ୍ୟୁସନ୍। ଲୋକ ଏବେ ବି ଏ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କହିବାକୁ ଚାହିଁବି, ପ୍ଲିଜ୍ ଯିଏ ବି ଡକ୍ଟର ଭାଇ ଆସୁଛନ୍ତି, ପୋଲିସ ଭାଇ ଆସୁଛନ୍ତି, ଯାହା ବି କରୁଛନ୍ତି, ସେମାନଙ୍କ ନିଜର ଜୀବନକୁ ବାଜି ଲଗେଇକି ଆମ କେମିତି ଭଲ ରହିବା ସେ ଜିନିଷ କରୁଛନ୍ତି, ତେଣୁ ଆମର 100% କର୍ତ୍ତବ୍ୟ ରହିବା ଦରକାର। ତାଙ୍କୁ ସହାନୁଭୂତି ଦେବା, ତାଙ୍କୁ ସାହାଯ୍ୟ କରିବା, ସିଏ ଆମ ପାଇଁ କାମ କରୁଛନ୍ତି ଦିନ ରାତି, ତାଙ୍କର ବି ଘର ସଂସାର ଅଛି, ସିଏ ବି ଚାହିଁଥିଲେ ଘରେ ରହିପାରିଥାନ୍ତେ, ବଟ୍ ସିଏ ଆମ ପାଇଁ ଆସୁଛନ୍ତି। ଡାକ୍ତର ପୋଲିସ ଆମକୁ ମାରିବା ପାଇଁ ନୁହେଁ, ବଞ୍ଚିବା ପାଇଁ ଆସୁଛନ୍ତି। ଯାହା ବି ଟେଷ୍ଟ ମନେକର ପଜିଟିଭ୍ ହେବ, ତ ଆମକୁ ନେଇକି ଡକ୍ଟର ରଖିଲେ ସେ ଜାଗାରେ, ଆମେ ଭଲ ହୋଇକି ପୁଣି ଫେରିବୁ। ଯଦି ଆମେ ଡକ୍ଟରବାଲାକୁ ଚାନ୍ସ ନ ଦେବୁ ଟେଷ୍ଟ କରିବା ପାଇଁ, ମେ ବି ଆମେ ଘରେ ରହିକି ଅଧିକା ହୋଇକି ଜିନିଷଟା ଖରାପ ଆଡ଼ିକି ଗତି କରିବ। ତେଣୁ ମୁଁ ଭାବୁଛି ବୋଧେ ଆପଣଙ୍କର ନିଶ୍ଚିତ ଏଇ ସଜେସନ୍ ଥିବ, ଆମେ ନିଶ୍ଚିତ ଭାବରେ ହେଲ୍ପ କରିବା ଡକ୍ଟରକୁ, ନା ଅଲଗା କ'ଣ ଚାହୁଁଛନ୍ତି ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ରଖୁଛି, ନମସ୍କାର। ଯଦି ଚ୍ୟାନେଲ ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।